ଦିନେ ପନିପରିବାଙ୍କ ସଭା ହେବାକୁ ଥିଲା। ସେହି ସଭାରେ ସଭାପତି ହେବା ପାଇଁ ଫଳମାନଙ୍କର ରାଜା ଆମ୍ବକୁ ଡକା ଯାଇଥିଲା। ସମସ୍ତ ପନିପରିବା ଯେତେବେଳେ ଏକାଠି ହେଲେ, ସଭାପତି ନିଜ ନିଜ ବିଷୟରେ କିଛି କହିବା ପାଇଁ କହିଲେ। ପ୍ରଥମେ ଲାଲ ଟମାଟୋ ଶାଗୁଆ ମୁକୁଟ ପିନ୍ଧି ଠିଆ ହୋଇ କହିଲା, ମୁଁ ରୂପରେ ଯେମିତି ଗୁଣରେ ବି ସେମିତି। ମୋତେ ତରକାରୀରେ ପକାଇଲେ ତରକାରୀ ସୁଆଦ ଲାଗେ ଓ ସୁନ୍ଦର ବି ଦିଶେ। ମୋତେ ଚଟଣି କରି ଖାଇଲେ ଭାରି ବଢ଼ିଆ ଲାଗେ। ସେତିକି ବେଳେ ଶାଗ ଠିଆ ହୋଇ କହିଲା, ତୁ କ'ଣ ମୋ ଠାରୁ ଭଲ? ମୋତେ ଖାଇଲେ ଆଖିକୁ ଭଲ ଦେଖାଯାଏ। ମୋର ରଙ୍ଗ ଏତେ ସୁନ୍ଦର ଯେ ଯିଏ ଦେଖିବ ସେ ଅଟକିଯିବ। ଏ କଥା ଶୁଣି କଞ୍ଚା କଦଳୀ ଠିଆ ହେଲା। ସେ କହିଲା, ମୋ ଭଜା ଭାରି ସ୍ୱାଦ ଲାଗେ। ପାଟିରୁ ଲାଳ ବାହାରେ। ପିଲାମାନେ ଆନନ୍ଦରେ ଗାଆନ୍ତି, ଆହା କି ମଜା, କଦଳୀ ଭଜା। ମୋତେ ପିଲାଠାରୁ ବୁଢ଼ା ସମସ୍ତେ ଖାଆନ୍ତି। ପାଚିଲେ ତ ମୋ କଥା ଆଉ କୁହନା। ଏମିତି ମିଠା ଯେ ଲୋକେ ମୋତେ ବହୁତ ଭଲ ପାଆନ୍ତି। ଏ କଥା ଶୁଣି ଅମୃତଭଣ୍ଡା ଠିଆ ହୋଇ କହିଲା, ଲୋକମାନେ ମୋତେ କଞ୍ଚାରେ ବି ଖାଆନ୍ତି, ପାଚିଲେ ବି ଖାଆନ୍ତି। ମୋ ଗୁଣ କ'ଣ କମ୍ କି? ତା କଥା ସରିବା ସଙ୍ଗେ ସଙ୍ଗେ ସଜନା ଠିଆ ହେଲା। ସମସ୍ତେ ଜୋରରେ ହସିଲେ। ସମସ୍ତେ କହିଲେ, ତୋ ରୂପ ତ ବାଜା ବଜେଇବା ବାଡ଼ି ପରି ହେଇଛି। ସଜନା କହିଲା, ହେଲେ କ'ଣ ହେଲା? ମୋତେ ଯିଏ ତରକାରୀ, ଡାଲମା, ଭଜା କରି ଖାଇଥିବ ସେ ଜାଣିଥିବ ମୋ କଥା। ତାପରେ ଗାଜର ଠିଆ ହୋଇ କହିଲା, ମୋତେ କଞ୍ଚାରେ ସାଲାଡ଼ କରି ଖାଇଲେ ଭଲ ଲାଗେ। ମୋ ହାଲୁଆ ଥରେ ଯିଏ ଖାଇଥିବ ନା କେବେ ଭୁଲିବନି। ସଙ୍ଗେ ସଙ୍ଗେ ବାଇଗଣ କହିଲା, ମୁଁ ହେଉଛି ପରିବାମାନଙ୍କର ରାଜା। ମୋତେ ସବୁ ପ୍ରକାର ତରକାରୀରେ ପକାଯାଏ, ଭଜା ମଧ୍ୟ କରାଯାଏ। ତାପରେ କଲରା ଠିଆ ହେଲା। ସମସ୍ତେ ହସିଲେ ଆଉ କହିଲେ, ତତେ ଖାଇଲେ ପିତା ଯେ ପିତା। କଲରା କହିଲା, ପିତା ଦେହକୁ ବହୁତ ଭଲ। ପେଟରେ କୃମି ହୁଏ ନାହିଁ, ଚର୍ମ ରୋଗ ହୁଏ ନାହିଁ। ଏମିତି ଜଣକ ପରେ ଜଣେ ନିଜର ଗୁଣ ଗାରିମା କହି ଚାଲିଥାନ୍ତି। ଗୋଟିଏ କୋଣରେ ମୂଳା ଚୁପଚାପ ବସିଥାଏ। ସଭାପତି କହିଲେ, କ'ଣ ମୂଳା ମହାଶୟ, ତମର କିଛି କହିବାର ନାହିଁ? ମୂଳା କହିଲା, ମୁଁ ତ ଅମୂଲ ମୂଳ। ମୋତେ କଞ୍ଚା ଖାଇଲେ ରକ୍ତ ସଫା ହୁଏ। ମୋତେ ତରକାରୀ କରି ଖାଇଲେ ଖାଦ୍ୟ ହଜମ ହୁଏ। ସଭାପତି କହିଲେ, ଦେଖିଲ, ମୂଳା ପାଖରେ କେତେ ଭଲ ଗୁଣ ଥାଇ ମଧ୍ୟ ତାଙ୍କର ଗର୍ବ ନାହିଁ। ଆମ ସମସ୍ତଙ୍କୁ ମଣିଷମାନଙ୍କର ସେବା କରିବା ପାଇଁ ଭଗବାନ ତିଆରି କରିଛନ୍ତି। ଆମେ ଯଦି ମିଳିମିଶି ଚଳିବା ତାହେଲେ ମଣିଷକୁ ରୋଗ ଦାଉରୁ ରକ୍ଷା କରିପାରିବା। ଏତିକିରେ ଆଜିର ସଭା ଶେଷ